ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ ଛୋଟ ଭିଡ଼ିଓ କରିବା ପାରାଙ୍କୁ ଦାନା ଦେବା ବା ଖାଦ୍ୟ ଖାଇବାକୁ ଦେବା। କାରଣ ସେମାନେ ବି ଗୋଟେ ପକ୍ଷୀ ଯିଏକି ତାଙ୍କର ବି ଖାଦ୍ୟ ଦରକାର। ତେଣୁ ଆମେ ଯଥାସମ୍ଭବ ସବୁଦିନ ତାଙ୍କୁ ଟିକେ ଟିକେ ଖାଦ୍ୟ ଦେବା। ଦେଖନ୍ତୁ, ସବୁ ମଣିଷ ଭୋକରେ ଥାଇଥାନ୍ତି, ତେଣୁ ବର୍ତ୍ତମାନ ଆମେ ତାଙ୍କୁ ପାଇଁ କିଛି ଖାଦ୍ୟ ଦେବା। ଦେଖନ୍ତୁ କେତେ ଖୁସିରେ ସେ ନିରୀହ ଜୀବ ବହୁତ ଖୁସି ଆନନ୍ଦର ସହିତ ଖାଇ ଚାଲିଛନ୍ତି। ଦେଖନ୍ତୁ ସାଙ୍ଗମାନେ,